ମେ 21 ତାରିଖ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳିର 2 ବର୍ଷ ପୂର୍ତ୍ତି। ଏହି 2 ବର୍ଷ ଭିତରେ ଶାସକ ଦଳ ନିର୍ବାଚନୀ ଇସ୍ତାହାର ମୁତାବକ ରାଜ୍ୟ ଓ ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ସଫଳ ହୋଇଥିବା ବିଜେଡି କହିଛି। ହେଲେ ବିରୋଧୀ ସରକାରଙ୍କ ବିଫଳତାର ଲମ୍ବା ତାଲିକା ଦେଇ କହିଛନ୍ତି ଏ ମୁଖ୍ୟମନ୍ତ୍ରୀଙ୍କ ଚତୁର୍ଥ ପାଳିରେ ରାଜ୍ୟବାସୀଙ୍କ ଉନ୍ନତି ପରିବର୍ତ୍ତେ ଅବନତି ଘଟିବାରେ ଲାଗିଛି। ରାଜ୍ୟରେ ଚାଷୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ଖଣି ପାଣି ଦୁର୍ନୀତି ବଢ଼ି ଚାଲିଛି। 35% ଜଳସେଚନ ସରକାରଙ୍କ ଧୂଆଁ ବାଣ, ବିକାଶ କେବଳ କାଗଜ କଲମରେ ହୋଇଛି। ଅନ୍ୟପଟେ ରାଜ୍ୟରେ ମୁନ୍ଦାଏ ପିଇବା ପାଣି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପରି ଚିଟ୍ଫଣ୍ଡ ଦୁର୍ନୀତିରେ ମନ୍ତ୍ରୀଙ୍କ ନାମରେ ଅଭିଯୋଗ ଆସିବା ସହ ସରକାରଙ୍କ ସାଂସଦ ଧରାପଡ଼ି ଜେଲ୍ରେ ରହିଛନ୍ତି। ସ୍ୱଚ୍ଛ ଶାସନ ନାଁରେ ସରକାର କେବଳ ରାଜ୍ୟବାସୀଙ୍କୁ ଭୂଆଁ ବୁଲାଇଛନ୍ତି ବୋଲି ବିରୋଧୀ ସମାଲୋଚନା କରିଛନ୍ତି। ସରକାର ଚାଷୀଙ୍କ କଥା କହୁଥିଲେ, ଚାଷୀ ଆତ୍ମହତ୍ୟା କରିଛନ୍ତି। 35% ଜଳସେଚନ କଥା କହିଥିଲେ, 10 ଲକ୍ଷ ହେକ୍ଟରକୁ ଜଳସେଚନ କଥା କହିଥିଲେ, ସିଏ ବି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଖାଇଗଲେ ବିଜୁ ଜନତା ଦଳର ନେତାମାନେ ଚିଟି ଫାଣ୍ଡ ପଇସାକୁ, ଏବଂ ତାଙ୍କର MP MLA ମାନେ ଜେଲ୍ରେ ରହିଲେ। ୟାଠୁ ଆଉ ବଡ଼ ସଫଳତା କେଉଁଟା ହେଇପାରେ? ଏ ରାସନ କାର୍ଡ଼ କଥା ଦେଖନ୍ତୁ ଏଥିରେ, ଏବଂ ଲେବର କାର୍ଡ଼ କଥା ଦେଖନ୍ତୁ। ଇଏ ଛତୁଆ ଛୁଆଙ୍କୁ ଗର୍ଭବତୀ ମହିଳାଙ୍କୁ ଯୋଗାଇବାର କଥା ହଉ, ଏବଂ ଆପଣଙ୍କର ହରିଶ୍ଚନ୍ଦ୍ରର କଥା ହଉ, ଇଏ ସବୁଥିରେ ଆପଣ ଦେଖିବେ ସରକାରଙ୍କର ବିଫଳତା ପରିପ୍ରକାଶ ପାରିଛି। କେବଳ ଆପଣ ପ୍ରଚାର ସର୍ବସ୍ୱ ହେଇଛି, ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ରିଭ୍ୟୁ ମିଟିଂ କରିକି ଗଣମାଧ୍ୟମକୁ ଜଣାଇଛନ୍ତି। ରାଜ୍ୟର ସବୁ ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଛି ବିଜେଡି। ନିର୍ମାଣ ଶ୍ରମିକଙ୍କ ପାଇଁ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନାରେ 10 ଲକ୍ଷ ପକ୍କା ଘର ଯୋଗାଇଦେବା ଏ ସରକାରଙ୍କ 2 ବର୍ଷ ଭିତରେ ବଡ଼ ସଫଳତା ବୋଲି ଶାସକ ଦଳ କହିଛି। 2 ବର୍ଷ ଭିତରେ ମାଓ ନେତା ସବ୍ୟସାଚୀ ପଣ୍ଡା ଧରାପଡ଼ିବା ଓ ମାଓବାଦୀ ଗତିବିଧି ବହୁ ପରିମାଣରେ କମିଥିବା ବିଜେଡି କହିଛି। ଅନ୍ୟପଟେ ଅନେକ କେନ୍ଦ୍ରୀୟ ଯୋଜନାରେ ଅନୁଦାନ କେନ୍ଦ୍ର ସରକାର ବନ୍ଦ କରିଥିଲେ ବି ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ସେସବୁକୁ ଚାଲୁ ରଖିଛନ୍ତି। ସେପରି ସବୁ ସହରାଞ୍ଚଳରେ ଆହାର ଯୋଜନା କାର୍ଯ୍ୟକାରୀ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ଗାଁ ଗାଡ଼ି ଯୋଜନା ଯୋଗୁଁ ଉପାନ୍ତ ଅଞ୍ଚଳରେ ସବୁ ଲୋକଙ୍କୁ ଗମନାଗମନର ସୁବିଧା ମିଳିପାରିଛି। ମନ୍ତ୍ରୀ ପରିଷଦ ବୈଠକରେ ଏହି 2 ବର୍ଷର ସମୀକ୍ଷା କରାଯିବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ନିର୍ବାଚନ ଇସ୍ତାହାର ଅନୁସାରେ ନିର୍ବାଚନ ଇସ୍ତାହାରକୁ 100% ପାଳନ କରିବା ପାଇଁ ଏ ସରକାର ପ୍ରୟାସ ଜାରି ରଖିଛି, ଏବଂ ଏ 2 ବର୍ଷ ଭିତରେ ମଧ୍ୟ ଆପଣମାନେ ଦେଖିବେ ନିର୍ବାଚନ ଇସ୍ତାହାରରେ ଯାହା ଯାହା ଆମେ ସବୁ ବିଭିନ୍ନ ବର୍ଗଙ୍କ ପାଇଁ ଯାହା କଥା ଦେଇଥିଲୁ ଇସ୍ତାହାର ମାଧ୍ୟମରେ, ସେ ସମସ୍ତ କଥାକୁ କେତେ ଗୁଡ଼ିଏ କଥା ପାଳନ କରାଯାଇସାରିଛି, ଅନ୍ୟ କେତେ ଗୁଡ଼ିଏ କଥା କାର୍ଯ୍ୟକାରୀ ଜାରି ଅଛି, କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ କାର୍ଯ୍ୟକାରୀ ହେବା ପାଇଁ। ହେଲେ ନବୀନଙ୍କ ଶାସନକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୈତିକ ସମୀକ୍ଷକ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ବର୍ଷ ଧରି ସ୍ଥିର ସରକାର ଦେବାରେ ସଫଳ ହୋଇଛନ୍ତି। ଏହା ସହିତ ନିଜ ଦଳ ଉପରେ ନିୟନ୍ତ୍ରଣ ରଖିବା ସହିତ କେନ୍ଦ୍ର ସରକାରଙ୍କ ସହ ତାଳମେଳ ରଖି ସରକାରକୁ ଆଗେଇ ନେବାରେ ନବୀନ ସଫଳ ବିନ୍ଧାଣି ସାଜିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଇସ୍ପାତ ଶିଳ୍ପର ମାନ୍ଦାବସ୍ଥା ସତ୍ତ୍ୱେ ଟାଟା କଳିଙ୍ଗନଗର ଭଳି ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଓ ଶିଳ୍ପ ପାଇଁ ବୈଦେଶିକ ପୁଞ୍ଜି ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି ନବୀନ। ନୂଆ ଶିଳ୍ପ ନୀତି 2015 ଯୋଗୁଁ ଭାରତ ସରକାରଙ୍କ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି ଓଡ଼ିଶା। ଏସବୁ ସତ୍ତ୍ୱେ ପୋସ୍କୋ ଭଳି ବୃହତ୍ ଶିଳ୍ପ ଫେରିଯିବା ରାଜ୍ୟ ସରକାରଙ୍କ ପାଇଁ ବିଫଳତା ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ନିର୍ବାଚନ ଜିତିବା ପରେ ଓଡ଼ିଶାକୁ ଗୋଟେ ସ୍ଥିର ସରକାର ଦେଇଛନ୍ତି, ଇଏ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ଏବଂ 16 ବର୍ଷ ପରେ ବି ଏଇ ଚତୁର୍ଥ ପାଳିରେ ବି କୌଣସି ତାଙ୍କ ଦଳ ଭିତରେ କୌଣସି ବିଭ୍ରାଟ ଦେଖାଯାଉନାହିଁ। ପୋସ୍କୋ ପ୍ରକଳ୍ପ କୁହନ୍ତୁ ବା ବେଦାନ୍ତ ପ୍ରକଳ୍ପ କୁହନ୍ତୁ ବା ଅନ୍ୟାନ୍ୟ ଛୋଟ ଛୋଟ ପ୍ରକଳ୍ପ କୁହନ୍ତୁ, ସେମାନଙ୍କୁ ଯେଉଁ ସୁବିଧା ଯୋଗାଇ ଦେବା କଥା ରାଜ୍ୟ ସରକାର ତାହା ଯୋଗାଇ ଦେବାରେ ସଫଳ ହୋଇନାହାନ୍ତି। ଟ୍ରାକ୍ ରେକର୍ଡ କହୁଛି ନବୀନଙ୍କ କ୍ଷମତାସୀନ ହେବାର ପ୍ରତି 2 ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନଜିର ରହିଛି। ଆଲୋଚନା ହେଉଛି ଏଥର ବି ରିପୋର୍ଟ କାର୍ଡ ପରେ ନବୀନ ନିଜ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍।